ଆରେ 13 ମିଲିୟନ ଲାଇକ୍ ଛୁଇଲା, 13 ମିଲିୟନ ଲାଇକ୍ ଛୁଇଲା ଆମ ରଶ୍ମି ଭଉଣୀଙ୍କର, ସାରା ଓଡ଼ିଶା ଭାଇ ଭଉଣୀଙ୍କ, ସାରା ଓଡ଼ିଶା ଭାଇ ଭଉଣୀଙ୍କ ହୃଦୟ କରିଲ ଘର। ଆଉ କାହିଁ ଏବେ ଲୁଚିକି ବସିଛ ରଶ୍ମି ଦିଦି, ଆଉ କାହିଁ ଏବେ ଲୁଚିକି ବସିଛ, ଏବେ ପାର୍ଟିର ଯୋଜନା କର ଦିଦି, ଏବେ ପାର୍ଟିର ଯୋଜନା। ପାୟଲ ନାମ ଝିଅ ସତ୍ୟବୃନ୍ଦାବତୀ, ପାୟଲ ନାମ ଝିଅ ସତ୍ୟବୃନ୍ଦାବତୀ, ସାବିତ୍ରୀ ପରି ସେ ପବିତ୍ର, ମନରେ ତାଙ୍କର ନାହିଁ ଲୋ ଛଳନା, ମନରେ ତାଙ୍କର ନାହିଁ ଲୋ ଛଳନା, ଉଙ୍କି ମାରେ ତାଙ୍କ ଚରିତ୍ର। ଆରେ କାର୍ତ୍ତିକ ନାମ ପୁଅ ପ୍ରେମର ପ୍ରତୀକ, ଆରେ କାର୍ତ୍ତିକ ନାମ ପୁଅ ପ୍ରେମର ପ୍ରତୀକ, ଗୋଟିଏରେ ଗୋଟେ ହୃଦୟ, ଯାହା ବି କରନ୍ତି ଭାବି ଚିନ୍ତି କରି, ଆରେ ଯାହା ବି କରନ୍ତି ଭାବି ଚିନ୍ତି କରି, ସବୁ କାମରେ ସେ ବିଜୟ, ସବୁ କାମରେ। ଶ୍ରଦ୍ଧା ନାମ ଝିଅ ସତେ ଇନ୍ଦ୍ରଧନୁ, ଶ୍ରଦ୍ଧା ନାମ ଝିଅ ସତେ ଇନ୍ଦ୍ରଧନୁ, ସପ୍ତ ରଙ୍ଗର ସେ ଆଧାର, ହସିଦେଲେ ସିଏ ମୁକ୍ତା ଝରି ପଡେ, ଆରେ ହସିଦେଲେ ସିଏ ମୁକ୍ତା ଝରି ପଡେ। ଆରେ ନିଜ ସ୍ୱାର୍ଥ ପାଇଁ ସମୟ ମିଳୁନି, ନିଜ ସ୍ୱାର୍ଥ ପାଇଁ ସମୟ ମିଳୁନି, ପରସେବା କିଏ କରୁଛି, ନିଜ କଥା ବୋଲି ଗରିବଙ୍କ ପାଇଁ, ଆରେ ନିଜ କଥା ବୋଲି ଗରିବଙ୍କ ପାଇଁ ଆଜିକାଲି କିଏ ଭାବୁଛି। ହେଲେ ସମସ୍ତେ ସମାନ ନୁହନ୍ତି ରେ ଭାଇ, ସମସ୍ତେ ସମାନ ନୁହନ୍ତି ରେ ଭାଇ, ମଣିଷ ବଣିଆ ବଞ୍ଚିଛି, Team 09 ଈଶ୍ୱର ସ୍ୱରୂପ, ଆରେ Team 09 ଈଶ୍ୱର ସ୍ୱରୂପ, ଗରିବଙ୍କ ହାତ ଧରିଛି, ନିଜ ଜୀବନକୁ ବାଜିରେ ଲଗେଇ, ଆରେ ନିଜ ଜୀବନକୁ ବାଜିରେ ଲଗେଇ ପ୍ରେମର ମହଲ ତୋଳିଛି।